ସମୟର ବଡ଼ ନ୍ୟୁଜ୍ ତୋର ବିମାନ ବନ୍ଦରର ବୋମା ଆତଙ୍କ। ବିମାନ ବନ୍ଦର ବୋମା ଥିବା ନେଇ ବିମାନ ବନ୍ଦର କର୍ତ୍ତୃପକ୍ଷକୁ ଆସିଲା ଧମକପୂର୍ଣ୍ଣ କଲ୍ ପରେ ବିମାନ ବନ୍ଦର କର୍ତ୍ତୃପକ୍ଷ ସମସ୍ତଙ୍କୁ ଆଲର୍ଟ କରାଯାଇଛି। ସହ ବିମାନ ବନ୍ଦରରେ କଡ଼ାକଡ଼ି ଯାଞ୍ଚ କରାଯାଉଛି। ଭୁବନେଶ୍ୱର ସହିତ ଝାରସୁଗୁଡ଼ା ବିମାନ ବନ୍ଦରରେ ବି ବୋମା ଆତଙ୍କ ପରେ ଝାରସୁଗୁଡ଼ା ବିମାନ ବନ୍ଦରରେ ସମସ୍ତଙ୍କୁ ଆଲର୍ଟ କରାଯାଇଛି। ବେଙ୍ଗଲୁରୁ ଝାରସୁଗୁଡ଼ା ଇଣ୍ଡିଗୋ ବିମାନରେ ବୋମାର ଗୁଜବ ହୋଇଥିଲା। ବିମାନଟି ଝାରସୁଗୁଡ଼ାରେ ଓହ୍ଲାଇବା ପରେ ଡ୍ରଗ୍ ହାଉସ୍ ଦ୍ୱାରା ଯାଞ୍ଚ କରାଯାଉଛି। ଏପଟେ ଭୁବନେଶ୍ୱର ବିମାନ ବନ୍ଦରରେ ବୋମା ଆତଙ୍କ ହେବା ପରେ ଏୟାରପୋର୍ଟ ନିର୍ଦ୍ଦେଶକ ପ୍ରସନ୍ନ କୁମାର ପ୍ରତିକ୍ରିୟା ରଖିଛନ୍ତି। ବୋମା ଥିବା ଏକ କଲ୍ ରିସିଭ୍ ହୋଇଥିଲା ଜରିଆରେ ଏମିତି ଏକ ସୂଚନା ପହଞ୍ଚିଥିଲା ବୋଲି ଏୟାରପୋର୍ଟ ନିର୍ଦ୍ଦେଶକ ପ୍ରସନ୍ନ କୁମାର ପ୍ରତିକ୍ରିୟା ରଖିଛନ୍ତି। ଏନେଇ ଏସ୍ଓପି ଫଲୋ କରି ଯାଞ୍ଚ କରାଯାଉଛି। ଯାଞ୍ଚ ପରେ କୌଣସିଠାରେ ବୋମା ନଥିବାର ଜଣାପଡ଼ିଛି। ବିମାନକୁ ଯାଞ୍ଚ କରି କ୍ଲିୟରେନ୍ସ ଦିଆଯାଇଥିବା ଭୁବନେଶ୍ୱର ଏୟାରପୋର୍ଟ ନିର୍ଦ୍ଦେଶକ କହିଛନ୍ତି। କିଛି ସମୟ ମଧ୍ୟରେ ବିମାନଟି ଗନ୍ତବ୍ୟସ୍ଥଳକୁ ଉଡ଼ାଣ କରିବ ବୋଲି ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକ କହିଛନ୍ତି। ଫ୍ରେଣ୍ଡସ୍, ଆପଣମାନେ ଏହିପରି ଇନଫର୍ମେଟିଭ ଓ ଲାଟେଷ୍ଟ ଭିଡ଼ିଓକୁ ପସନ୍ଦ କରନ୍ତି ସୋ ଫ୍ରେଣ୍ଡସ୍ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଆପଣଙ୍କ ପାଇଁ ଏହିଭଳି କଣ୍ଟିନ୍ୟୁ ଭିଡ଼ିଓ ନେଇ ଆସିବି। ଥ୍ୟାଙ୍କ୍ସ ଫର ୱାଚିଂ ମାଇ ଭିଡ଼ିଓ।